ଥରେ ଗୋଟିଏ ଗାଁରେ ଦଳେ କୁକୁଡ଼ା ସାଙ୍ଗ ହୋଇ ରହୁଥିଲେ। ସେ କୁକୁଡ଼ା ସବୁ ବହୁତ ଅଳସୁଆ ଥିଲେ। ସେମାନେ ଯାହା ବି ଖାଇବା ପାଉଥିଲେ ତାକୁ ଖାଇ ସବୁବେଳେ ଆରାମ କରି ଶୋଇ ରହୁଥିଲେ। ସେ କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟେ କୁକୁଡ଼ା ଥିଲା ବହୁତ ବୁଦ୍ଧିମାନ ଆଉ ପରିଶ୍ରମୀ। ଦିନେ ସେ ତାର ଏକ ସାଙ୍ଗକୁ କହିଲା, ଆରେ ସାଙ୍ଗ, ଖାଇବା ଏମିତି ନଷ୍ଟ କରେନି, ନହେଲେ ଏମିତି ଗୋଟେ ଦିନ ଆସିବ ଆମେ ଖାଇବାକୁ ପାଇବାନି। ତୋ ଜ୍ଞାନ ତୋ ପାଖରେ ରଖ। ଚାଲି ଆସିଲା ମୋତେ ଉପଦେଶ ଦେବାକୁ। ମୋର ଯେତିକି ବି ଇଚ୍ଛା ହଉ ମୁଁ ଖାଇବି। ଯାହା ବଳିବ ମୁଁ ଫିଙ୍ଗିବି କି ରଖିବି, ସେଇଟା ମୋ ଇଚ୍ଛା। ତୁ ତୋ କାମ କର, ବେକାରଟାରେ ମୋ ସମୟ ନଷ୍ଟ କରୁଛି। ଏମିତି ଶୁଣି ସେ କୁକୁଡ଼ା ସେଠାରୁ ଚାଲିଗଲା। କିଛି ଦିନ ପରେ ସେ ଲକ୍ଷ୍ୟ କଲା ଖାଇବା ଧୀରେ ଧୀରେ ସରି ସରି ଯାଉଛି। ଆଗକୁ ଶୀତ ଋତୁ ଆରମ୍ଭ ହେବାକୁ ଯାଉଥିଲା। ଦିନେ ସେ କୁକୁଡ଼ା ତାର ସବୁ ସାଙ୍ଗକୁ କହିଲା, ଆରେ ସାଙ୍ଗମାନେ, ମୋତେ ଲାଗୁଛି ଆଗକୁ ବିପଦ ଆସୁଛି। ଧୀରେ ଧୀରେ ଖାଇବା ସବୁ ସରିଗଲାଣି। ତମେମାନେ ଜାଣିପାରୁଛ କି ନାହିଁ? ତୋ ବକ୍ ବକ୍ ପୁଣି ଆରମ୍ଭ ହୋଇଗଲା। ତୋ ଫାଲତୁ କଥା ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଆରେ ସାଙ୍ଗ, ମୋ କଥା ତ ଆଗ ଶୁଣିସାର। ଆଗକୁ ଶୀତ ଦିନ ଆସିବ। ଏବେଠୁ ଖାଇବା ସରିଗଲାଣି। ସେତେବେଳକୁ ଖାଇବା ମିଳିବ କି ନାହିଁ ଜଣା ନାହିଁ। ତାହେଲେ ତୁ କ'ଣ କରିବାକୁ ଚାହୁଁଛୁ? ଚାଲ ସମସ୍ତେ ମିଶି ଧାନ ଚାଷ କରିବା, ଆଉ ସବୁ ଖାଇବା ଜମା କରି ରଖିବା। ସେମିତି ହେଲେ ଆମକୁ ଆଉ ବାହାରକୁ ଯିବା ପାଇଁ ପଡ଼ିବନି। ଆମେ ସବୁ ଭଲରେ ରହୁ କି ଆରାମ କରୁ, ସେଇଟା ବୋଧେ ତୁ ଜମା ଚାହୁଁନୁ। ମୁଁ କହୁଥିଲି ନା, ଇଏ ଆମ ମୂଲ୍ୟବାନ ସମୟ ନଷ୍ଟ କରୁଛି। ଆରେ ନା ନା, ତମେମାନେ ମୋତେ ଭୁଲ ବୁଝୁଛ। ମୁଁ ତ ଚାହୁଁଥିଲି ଆମେ ଖାଇବା ସବୁ ସଞ୍ଚୟ କରି ରଖିବା, ଯେମିତି ଆଗକୁ କିଛି ବିପଦ ପଡ଼ିଲେ ଆମେ ତାର ସାମ୍ନା କରିପାରିବା। ତା ମାନେ ତୁ ଚାହୁଁଛୁ ଆମେ ତୋ ସହିତ ବିଲରେ ଚାଷ କରିବୁ ଆଉ ହଳ କରିବୁ? ନା ନା, ଏତେ ପରିଶ୍ରମ କରିପାରିବୁନି।